Hello guys, welcome to my ଆଉ ଗୋଟେ କୁନି ବ୍ଲଗ୍କୁ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆମେ ସକାଳୁ ସକାଳୁ ଗାଧୋଇ ପାଧୋଇ ଯାଇକି ନଈରେ ଡଙ୍ଗା ଭସେଇ ଦେଇଥିଲୁ। ତାପରେ ଘରକୁ ଆସିଲା ପରେ ମୁଁ କିଛିଟା ମୁରୁଜ ପକାଇଥିଲି, ତା ଭିତରେ କିଛିଟା ଭିଡ଼ିଓ ବି କରିନେଇଥିଲି। ତାପରେ ଆମେ ମନ୍ଦିର ବାହାରିଗଲୁ। ମନ୍ଦିର ବାହାରିଲା ରାସ୍ତାରେ ଆମେ କିଛିଟା ଫୁଲ ତୋଳି ନେଇଥିଲୁ, ଟଗର ଫୁଲ। ସେ ଟଗର ଫୁଲ ମୋତେ ସୁନ୍ଦର ଦେଖାଯାଉଛି ବୋଲି ମୁଁ ତା ଦେହରୁ ବହୁତ ଗୁଡ଼ାଏ ତୋଳିକି ନେଇଯାଇଥିଲି। ତାପରେ ଆମେ ଫୁଲ ଫୁଲ ତୋଳି ସାରିଲା ପରେ ତାପରେ ଆମେ ଚାଲିଲୁ ମନ୍ଦିରକୁ। ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର ରାସ୍ତା। ତାପରେ ଆମେ ମନ୍ଦିରରେ ପହଞ୍ଚିଗଲୁ। ପ୍ରଥମେ ମନ୍ଦିର ଦ୍ୱାରକୁ ନମ ହେଇକି ଦୁଇଟା ସିଂହକୁ ନମ ହେଲୁ। ତାପରେ ଚାଲିଲୁ ଗୋଡ଼ ଧୋଇବାକୁ, କାହିଁକିନା ରାସ୍ତା ସାରା ଟିକେ କାଦୁଅ ଥିଲା ବୋଲି ଆମେ ଆମ ଗୋଡ଼ ନାସନା ହେଇଯାଇଥିଲା। ସେଥିପାଇଁ ଗୋଡ଼ ଧୋଇକି ପାଣି ଛିଞ୍ଚି ହେଲୁ। ତାପରେ ଆମେ ପୁଣି ଚାଲିଲୁ ଟିକେ ବୃନ୍ଦାବତୀ ମା'ଙ୍କୁ ପୂଜା କରିବାକୁ, କାହିଁକିନା ଆମେ ପ୍ରଥମେ ବୃନ୍ଦାବତୀ ମା'ଙ୍କୁ ପୂଜା କରିକି ଯାଉ ମହାଦେବକୁ ଦର୍ଶନ କରିବାକୁ। ବୃନ୍ଦାବତୀ ମା' ପୂଜା ହେଇସାରିଲା ପରେ ଆମେ ଚାଲିଲୁ ମହାଦେବକୁ ଦର୍ଶନ କରିବାକୁ। ତାପରେ ଆମେ ମହାଦେବ ମନ୍ଦିର ଭିତରେ ପଶିଲା ବେଳକୁ ଦେଖିଲୁ ଏଠି ମୁରୁଜ ପକାଉଛନ୍ତି। ଆଉ ମୋତେ ବେଶୀ ଏଇ ମୁରୁଜଟା ସୁନ୍ଦର ଦେଖାଯାଉଥିଲା ବୋଲି ମୁଁ ଏଇ ମୁରୁଜର ଭିଡ଼ିଓ କରିଥିଲି। ତାପରେ ମୁଁ ଦୀପ ଜାଳି ନେଇଥିଲି। ଦୀପ ଜାଳି ସାରିଲା ପରେ ମୁଁ ଚାଲିଗଲି ଟିକେ ହନୁମାନଙ୍କୁ ଦର୍ଶନ କରିବାକୁ। ତାପରେ ତାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଟିକେ ଶନିଦେବଙ୍କୁ ଦର୍ଶନ କରିନେଇଥିଲି। ତାପରେ ଆମ ଘରକୁ ଫେରୁଥିଲୁ। ତାପରେ ମୁଁ ବାଟରେ ଏହି ଫୁଲ ଦେଖିଲି। ଆପଣ କମେଣ୍ଟରେ ଜଣାଇବେ ଏ ଫୁଲ ନାଁ କ'ଣ। ତାପରେ ଆମେ ଚାଲି ଆସିଥିଲୁ ଘରକୁ। ତ ବାଏ ବାଏ, ଟାଟା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ଭଲରେ ଥିବେ।